ଏବଂ ଆମ ସହିତ କଣ୍ଠଶିଳ୍ପୀ ମଧ୍ୟ ଅଛନ୍ତି ଟିମ୍ ଇଣ୍ଡିଆକୁ ଏନକରେଜ୍ କରିବା ପାଇଁ ସେ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ରୋଜାଲିନ ସାହୁ ଅଛନ୍ତି ଅପୂର୍ବ, ସିଏ ଯେହେତୁ ଅଛନ୍ତି ଆମ ସହିତ ନିହାତି ଭାବରେ ଆମେ ଟିମ୍ ଇଣ୍ଡିଆକୁ ଏନକରେଜ୍ କରିବା ରୋଜାଲିନଙ୍କ କଣ୍ଠରୁ ଗୀତ ମଧ୍ୟ ଶୁଣିବା। ତେବେ ରୋଜାଲିନ ସ୍ୱାଗତ କରିବି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ଆପଣ ଜାଣିଥିବେ ଯେ ଆଜିର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ବିଶେଷ କରି ଆପଣ ଯଦି ପୂର୍ବରୁ ଦେଖିବେ ଯେତିକି ମ୍ୟାଚ୍ ଇଣ୍ଡିଆର ପ୍ରଦର୍ଶନ ବେଶ ଭଲ ରହିଛି, ଆଜି ମଧ୍ୟ ସମସ୍ତେ ଆଶା ରଖୁଛନ୍ତି ନିହାତି ଭଲ ପ୍ରଦର୍ଶନ ରହିବ, ସେଇ ଅବସରରେ ଗୋଟେ ଗୀତ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହେଁ। ନିହାତି ଫର୍ଷ୍ଟ ତ ମୋର ବେଷ୍ଟ ୱିଶେସ୍ ଜଣାଇବାକୁ ଚାହିଁବି ଆମ ଟିମ୍କୁ, ଆଣ୍ଡ ୱି ହୋପ୍ କି ନିହାତି ସେମାନେ ୱିନ୍ କରନ୍ତୁ ଆଜି। ସୋ ତାଙ୍କୁ ଏନକରେଜ୍ କରିବା ପାଇଁ ଗୋଟେ ଗୀତ, ହୋ ମାନେ ୟା କୋଇ ମାନେ ନା ୟାହାଁ ଅପନି ଭି ଥୋଡି ଅଦା ଥୋଡା ଅନ୍ଦାଜ ହୈ जैसे है चाहे वैसे है चाहे जो भी है जैसे है खुद पे हमें नाज है जाने ना हमको ये जमाना चाहो तो हमको आजमाना हम यार बाज हम जालसाज हम इश्क बाज दिल वाले कहते हैं हमको प्यार से इंडिया वाले छू लेते दिल के तार से इंडिया वाले हर जीत छीन ले हार से इंडिया वाले दुश्मन के छक्के छुड़ा दे हम इंडिया वाले ओ दुश्मन के छक्के छुड़ा दे हम इंडिया वाले। ବହୁତ ହି ସୁନ୍ଦର ଆଉ ନିହାତି ଭାବରେ ରୋଜାଲିନ ଆମେ ମଧ୍ୟ ଆଶା କରୁଛେ ଯେ ଇଣ୍ଡିଆକୁ ନିହାତି ଏନକରେଜ୍ କରିବ ରୋଜାଲିନଙ୍କ ଗୀତ ଏବଂ ବେଶ ସୁନ୍ଦର ଥିଲା ଏବଂ ଆମ ମାହୋଲ ଆହୁରି ବେଶ ଆଗକୁ ବଢ଼ିଛି ଏବଂ ସମସ୍ତଙ୍କ ମଧ୍ୟରେ ସେ ଉତ୍କଣ୍ଠା ରହିଛି।